ଯେମିତିକି ଆମର ପ୍ରାୟ 6ଟା ଯାକ ମହାଦେଶ ସରିଯାଇଛି। ଲାଷ୍ଟ ମହାଦେଶ ଯୋଉଟାକି ୟୁରୋପ ମହାଦେଶ, ଆମେ ଏଇଟା କରିନଥିଲେ। ଆଉ ଏବେ ଆ ବିଷୟରେ ଆମେ ଚର୍ଚ୍ଚା କରିବା। କହିବା ପୂର୍ବରୁ କିଛି ଜିନିଷ କହିଦେଉଛି, ଏଇଟା ହେଉଛି ମାନେ ଆକ୍ଚୁଆଲି ସବୁଠୁ ଭଲ ମହାଦେଶ, ମାନେ ସୁନ୍ଦରତା ହିସାବରେ ସବୁଠୁ ସୁନ୍ଦର ମହାଦେଶ। ଆଉ ସବୁଠୁ ମାନେ ଡେଭଲପ ଦେଶ ଗୁଡ଼ିକ ଏଇ ମହାଦେଶରେ ଅଛନ୍ତି। ଆଉ କିଛି କିଛି ବଡ଼ ଘଟଣା ଯେମିତି ବିଶ୍ୱଯୁଦ୍ଧ ହେରିକା ବି ଏଇ ମହାଦେଶରେ ହେଇଥିଲା। ଆଉ ଆଉ କ'ଣ ନା ଏଇ ମହାଦେଶରେ ଏମିତି ଗୋଟେ ଗୋଟେ ଦେଶ ଯୋଉଥିରେ କି ମଶା ନାହିଁ, ଆଉ ଗୋଟେ ଆର୍ମି ନାହିଁ, ଆଉ ଗୋଟେ ଗୋଟେ ଜାଗାରେ ତ ଏଠି ସୂର୍ଯ୍ୟ ବି ମାନେ କହନ୍ତି ମାନେ ଯୋଉ ଦିନ ରାତି ହୁଏ, ଦିନ ରାତି ଏଟା ହୁଏନି, ମାନେ ପାଖାପାଖି ଗଡ଼ିଯାଏ ବହୁତ ଦିନ, ମାନେ 60 ଦିନ 70 ଦିନ ଗଡ଼ିଯାଏ ଦିନ ରାତି ହବା ପାଇଁ, ହେଲା। ଆଉ ଏବେ ଆମେ ଆ ବିଷୟରେ ପୁରା ଜାଣିବା ଯେ ଏଇ ମହାଦେଶରେ କ'ଣ କ'ଣ ଅଛି ବା କି କୋଉ କୋଉ ଦେଶ ଅଛନ୍ତି ତାଙ୍କ ବିଷୟରେ ଡିଟେଲ୍ସରେ। ତ ଆରମ୍ଭ ହେଲା କ'ଣ ନା ୟୁରୋପ ମହାଦେଶ। ୟୁରୋପ ମହାଦେଶ ହେଉଛି 6th ସବୁଠୁ ବଡ଼ ମହାଦେଶ, ମାନେ 6 ନମ୍ବର। ଏସିଆ ମହାଦେଶ ସହିତ ଲାଗି ରହିଛି କୋଉଟା ନା ୟୁରୋପ ମହାଦେଶ, ସେଥିପାଇଁ ୟାକୁ ୟୁରେସିଆ ମଧ୍ୟ କୁହାଯାଏ। ୟୁରୋପର ଏସିଆର କିଛି ଅଂଶ ମିଶିଛି। କ'ଣ ନା ଏଥିରେ କ'ଣ ନା 44ଟି ଦେଶ ଅଛି ୟୁରୋପ ମହାଦେଶରେ। ଏହାର 27ଟି ଦେଶ ମିଶି ଗୋଟେ ସଂଘ ତିଆରି କରିଛନ୍ତି, ଯାହାର ନାଁ ହେଉଛି ୟୁରୋପୀୟ ୟୁନିଅନ ବା ୟୁରୋପୀୟ ସଂଘ କୁହାଯାଏ। ଏହି ଦେଶ ଗୁଡ଼ିକ ମଧ୍ୟରେ ଯାତ୍ରା କରିବା ପାଇଁ କୋଉଟା ନା ଏଇ 36ଟି ଦେଶ ମଧ୍ୟରେ ଯାତ୍ରା କରିବା ପାଇଁ କୌଣସି ପାସପୋର୍ଟ କିମ୍ବା କୌଣସି ଭିସାର ଦରକାର ପଡ଼େ ନାହିଁ। ଏମାନଙ୍କର ମୁଦ୍ରା ମଧ୍ୟ ସମାନ, ଯାହାକୁ ଆମେ ୟୁରୋ ବୋଲି କହୁ। ଏହି ମହାଦେଶରେ ବିଶ୍ୱର ସବୁଠାରୁ ବଡ଼ ଦେଶ କି ରୁଷିଆ, ମାନେ ଯେହେତୁ ରୁଷିଆ ଏସିଆରେ ବି ଅଛି, ଆମର ୟୁରୋପରେ ବି ଅଛି, ମାନେ ୟୁରୋପରେ ରୁଷିଆର ମାନେ ଗୋଟେ ବହୁତ ବଡ଼ ଖଣ୍ଡ ରହିଯାଇଛି। ସେଇଥିପାଇଁ ଆମେ କୁହାଯାଉଛି ଯେ ୟୁରୋପ ଆଉ ଏସିଆ କିଛି ମାତ୍ରାରେ ମିଶିକି ଅଛି। ହଁ, ଏହି ମହାଦେଶରେ ବିଶ୍ୱର ସବୁଠାରୁ ବଡ଼ ଦେଶ ଓ ସବୁଠାରୁ ଛୋଟ ଦେଶ କ'ଣ ମିଶିକି ଅଛନ୍ତି। ବଡ଼ କି ନା ରୁଷିଆ, ଛୋଟ କି ଏବେ ଯୋଉଟା କହୁଥିଲି, ଛୋଟ କି ନା ଭାଟିକାନ ସିଟି। ଏବେ ଜାଣିବା ଭାଟିକାନ ସିଟି ବିଷୟରେ। ନା ଭାଟିକାନ ସିଟି ହେଉଛି ଏଇଟା କ'ଣ ନା ଇଟାଲୀ ଦେଶର ରୋମ ସହର ଭିତରେ ଏଇଟା ଅଛି। ଏଇଟା ହେଲା ବିଶ୍ୱର ସବୁଠୁ ଛୋଟ ଦେଶ। ଏହାର କ୍ଷେତ୍ରଫଳ କେତେ ନା 0.49 ବର୍ଗ କିଲୋମିଟର ଏବଂ ଏଠାରେ ମାତ୍ର 800ରୁ 900 ଲୋକ ବାସ କରନ୍ତି। କୋଉଠି ନା ଆମର ଭାଟିକାନ ସିଟିରେ। ଆଉ ଏହା ହେଉଛି କ'ଣ ନା କ୍ୟାଥୋଲିକ ଖ୍ରୀଷ୍ଟିଆନ ମାନଙ୍କର ସବୁଠାରୁ ପବିତ୍ର ସ୍ଥାନ। ଯେମିତି ମୁସଲମାନ ମାନଙ୍କର ମକ୍କା ମଦିନା, ଆମର ଯେମିତି ରହିଲା ଜଗନ୍ନାଥ ପୁରୀ ରହିଲା, କି ଆମର ରହିଲା ଅଯୋଧ୍ୟା ରହିଲା, ସେମିତି ତାଙ୍କର ହେଉଛି ଭାଟିକାନ ସିଟି। କୋଉମାନଙ୍କର ନା ଖ୍ରୀଷ୍ଟିଆନ ମାନଙ୍କର। ଆଉ ଏଠି ବାସ କରନ୍ତି 800ରୁ 900। ଆଉ ଏଇଟା ଖ୍ରୀଷ୍ଟିଆନ ମାନଙ୍କର ସବୁଠାରୁ ପବିତ୍ର ସ୍ଥାନ। ହଁ, ଏବେ କ'ଣ ଯୋଉଟା କହୁଥିଲି ମାନେ ନରୱେ ଦେଶ ଲ୍ୟାଣ୍ଡ ଅଫ ଦ ମିଡନାଇଟ୍ ସନ୍। ଏଠାରେ ମେ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ 76 ଦିନ ସୂର୍ଯ୍ୟ ବୁଡ଼େ ନାହିଁ, ମାନେ ଅସ୍ତ ହୁଅନ୍ତିନି। ରାତି 12ଟାରେ ବି ଆପଣ ଦେଖିଲେ ଦିନ ଭଳିଆ ଲାଗିବ। ଆଉ ଗୋଟେ କ'ଣ ନା ଆଇସଲ୍ୟାଣ୍ଡ, ମଶା ନଥିବା ଦେଶ। ଆଇସଲ୍ୟାଣ୍ଡରେ ମଶା ନାହିଁ। ଏଠାରେ ପାଣିପାଗ ଯୋଗୁ, ମାନେ ପାଣିପାଗ ଏଠାରେ ଏମିତି ଥାଏ କି ଏଠାରେ ମଶା ମାନେ ତିଷ୍ଠି ପାରନ୍ତି ନାହିଁ ବା ସର୍ଭାଇଭ କରିପାରନ୍ତି ନାହିଁ। ଏବଂ ଏହି ଦେଶର ଆର୍ମି ନାହିଁ। ଆଇସଲ୍ୟାଣ୍ଡ ଦେଶର ଆର୍ମି ନାହିଁ ୟୁରୋପ ମହାଦେଶର। ଆଉ ଗୋଟେ କ'ଣ ଏବେ ଜାଣିବା ଆର ସଭ୍ୟତା ବିଷୟରେ, ମାନେ କୋଉ କୋଉ ସଭ୍ୟତା ଆସିଛି, ଯେମିତି ଆମର ଯେମିତି ହିନ୍ଦୁ ସଭ୍ୟତା ହଉ ବା ଆମର ମେସୋପୋଟାମିଆ ସିନ୍ଧୁ ସଭ୍ୟତା, ଏସବୁ ଜିନିଷ ତାଙ୍କୁ ସେମିତି କୋଉ ସଭ୍ୟତା ସେ ମହାଦେଶରେ ଗଢ଼ି ଉଠିଥିଲା ନା କ'ଣ ନା ଗ୍ରୀକ ଏବଂ ରୋମାନ ସଭ୍ୟତା। କୋଉଥିରେ ୟୁରୋପ ମହାଦେଶରେ। ଏଇଠୁ ହିଁ ଆରମ୍ଭ ଗ୍ରୀକ ଆଉ ରୋମାନ। ଆଉ କ'ଣ ନା ଶିଳ୍ପ ବିପ୍ଳବ, ଯୋଉଟା କି ଆପଣ ମାନେ ହିଷ୍ଟ୍ରି ପଢିଥିବେ, ବୋଧେ 6, 7, 8 ଏଇ ଭିତରେ ଥିବ। ଶିଳ୍ପ ବିପ୍ଳବ ଏଇଠୁ 18ଶ ଶତାବ୍ଦୀରେ ବ୍ରିଟେନରୁ ହିଁ ଆରମ୍ଭ ହୋଇଥିଲା। ବ୍ରିଟେନ ଯିଏକି ଆମ ଉପରେ ବି ରାଜ କରିଥିଲା। ଆଉ ଗୋଟେ କ'ଣ ନା ଆଉ କ'ଣ ସବୁ ମାନେ ଏମିତି କହିବାକୁ ଗଲେ ଏହି ମହାଦେଶ ହିଁ ବହୁତ ଗୁଡେ ଅଳିଆର ବି କାରଣ। ଗୋଟେ ଜିନିଷ, ପ୍ରଥମ ବିଶ୍ୱଯୁଦ୍ଧ ଏଇଠି, ଦ୍ୱିତୀୟ ବିଶ୍ୱଯୁଦ୍ଧ ବି ଏଇଠି, କେନ୍ଦ୍ର ୟୁରୋପ ହିଁ ଥିଲା। ଆଉ କିଛି ଗୋଟେ ଭଲ ଜିନିଷ ବି ଏମାନେ ଦେଇଛନ୍ତି, ଯେମିତିକି ଆଧୁନିକ ଟେକ୍ନୋଲୋଜି ଆଉ ଲାଇଫଷ୍ଟାଇଲ ମେଣ୍ଟେନ। ଏ ମହାଦେଶ ବେଷ୍ଟ। ପଇସା ବି ହାଇ ରହିବ, କିନ୍ତୁ ଭଲ ବି, ମାନେ ଭଲ ଲାଇଫଷ୍ଟାଇଲ ବି ଆପଣ ପାଇବେ। କ'ଣ ନା ମର୍ସିଡିଜ, ଯୋଉଟା କି ଆପଣ ମର୍ସିଡିଜ ଯୋଉଟା ଗାଡି କମ୍ପାନୀ ଯୋଉଟା ଅଛି, BMW, ଫରାରୀ, ଏଇ ସବୁ ୟୁରୋପରେ ଦିଏ। ଯେମିତି ଆଉ ଆମର ରହିଲା ପିଜ୍ଜା ରହିଗଲା, ଆଉ ଯେମିତିକି ଆମର ଇଟାଲିଆନ ଖାନା ରହିଗଲା, ମାନେ ଖାଇବା ଫ୍ରେଞ୍ଚ ରହିଗଲା, ସବୁ ଏଇଠି ହିଁ ଅଛି। ତ ମହାଦେଶ ଆମର ସବୁ ସରିଗଲା। ୟା ପରେ ମୁଁ ଦେଖୁଛି ଯଦି ବହିରେ ଅଲଗା କିଛି ଟପିକ ଦେଖିକି, ମାନେ କ'ଣ କ'ଣ ଦରକାରୀ ଟପିକ ସେଇ ବିଷୟରେ ଆଣିବି।
ନହେଲେ ଯୋଉଟା କି ଟ୍ରେଣ୍ଡିଂ ଟପିକ୍ ଚାଲିଛି, ଯୋଉଟା କି ମାନେ ଆମ ପାଠ ପାଇଁ ହେଲ୍ପ ହବ ଫ୍ୟୁଚରରେ, ଯୋଉଟା କି ଆପଣମାନେ ଜାଣିପାରିବେ, ସେଭଳିଆ ଜିନିଷ ବି ଆପଣଙ୍କ ପାଇଁ ଆଣିବି ୱିଥ୍ ଡିଟେଲ୍ସ। ଠିକ୍ ଅଛି, ୟୁରୋପ ମହାଦେଶ କମ୍ପ୍ଲିଟ୍। ତ ଭିଡ଼ିଓଟା ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା ତ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଆଉ ବହୁ ମାତ୍ରାରେ ଜିନିଷଟିକୁ ସେୟାର କରିବେ। ସେୟାର କରିବା ଦ୍ୱାରା ଅନ୍ୟ ଭାଇମାନଙ୍କ ପାଖରେ ବା ପିଲାମାନଙ୍କ ପାଖରେ ଯାହାକୁ ଦରକାର ତାଙ୍କ ପାଖରେ ପହଞ୍ଚିବ, ତାଙ୍କୁ କିଛି ନା କିଛି ହେଲ୍ପ ହବ। ଠିକ୍ ଅଛି, ଧନ୍ୟବାଦ।